ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଓ ଜିଲ୍ଲା ପ୍ରଶାସନର ସଞ୍ଚୟ ଓ ଆର୍ଥିକ ସେବା ସଂସ୍ଥା ତରଫରୁ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ଆନୁକୂଲ୍ୟରେ ଏକ ଆର୍ଥିକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବ୍ଲକର ଜନପ୍ରତିନିଧି, ସରକାରୀ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାତୃବୃନ୍ଦ ଓ ସାଧାରଣ ଜନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆର୍ଥିକ ସେବା ପ୍ରଦାନକାରୀ ସଂସ୍ଥା ମଧ୍ୟରୁ ପ୍ରମୁଖ ଭାରତୀୟ ଡାକ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀ ଶ୍ରୀ ନରେନ୍ଦ୍ର ଗୋଚ୍ଛି ଓ ଶ୍ରୀ ଉପେନ୍ଦ୍ର ହିଆଲ ଉପସ୍ଥିତ ଶ୍ରୋତାଙ୍କୁ ବିଭିନ୍ନ ସରକାରଙ୍କ ପ୍ରଣୀତ ସଞ୍ଚୟ, ବୀମା, ପେନ୍ସନ୍ ଇତ୍ୟାଦି ବିଷୟ ଉପରେ ଗହନ ଚର୍ଚ୍ଚା କରିଥିଲେ। ଜିଲ୍ଲା ସଞ୍ଚୟ ଓ ଆର୍ଥିକ ସେବା ଅଧିକାରୀ ଶ୍ରୀ ବିଠଲ ଷଡ଼ଙ୍ଗୀ ରାଷ୍ଟ୍ରୀୟ ଅର୍ଥବ୍ୟବସ୍ଥାରେ ଘରୋଇ ସଞ୍ଚୟର ଉପାଦେୟତା ଓ ଭାରତୀୟ ରିଜର୍ଭ ବ୍ୟାଙ୍କର ନୀତି ନିର୍ଦ୍ଦେଶ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ଥିକ କ୍ଷେତ୍ରରେ ଧୈର୍ଯ୍ୟର ଆବଶ୍ୟକତା ଉପରେ ଲୋକଦୃଷ୍ଟି ଆଣିବା ପାଇଁ ଶ୍ରୀ ଅରୁଣ ସାହୁଙ୍କ ଦ୍ୱାରା ଏକ ମ୍ୟାଜିକ୍ ଶୋ ଅନୁଷ୍ଠିତ ହୋଇଥିଲା, ଯାହା ବେଶ୍ ଜନାଦୃତ ହୋଇଥିଲା ଓ ଆର୍ଥିକ ବାର୍ତ୍ତା ବହନ କରିଥିଲା। ଶ୍ରୀ ଭେଙ୍କଟେଶ୍ୱର ପାତ୍ର ମଞ୍ଚ ପରିଚାଳନା କରିଥିଲେ ଓ ଶ୍ରୀ ତପନ ରଥ, ଅରୁଣ ସାହୁ, ଶ୍ରୀ ହେମନ୍ତ ମହାପାତ୍ର, ଶ୍ରୀ ରାଜେନ୍ଦ୍ର ସାବତ ପ୍ରମୁଖ ଜନତାଙ୍କୁ ଡାକ ସମ୍ବନ୍ଧୀୟ ଆର୍ଡି ଆକାଉଣ୍ଟ ଖୋଲିବା ପାଇଁ ପ୍ରବର୍ତ୍ତାଇଥିଲେ। ଜିଲ୍ଲା କାର୍ଯ୍ୟାଳୟରୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶ୍ରୀ ଭବାନୀ କର। ଆଜି ଯେଉଁ ପ୍ରୋଗ୍ରାମରେ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ ସାର୍, ସେ ବାବଦରେ କ'ଣ କହିବେ ଆପଣ? ସାର୍, ଆଜି ଯେଉଁ ଆମକୁ ଏଇ ପ୍ରୋଗ୍ରାମରେ ଦେଖିଥିଲେ, ଆମର ଗ୍ରାମାଞ୍ଚଳର ଲୋକମାନେ ଯେଉଁ ପ୍ରକାର ଛୋଟ ସଂସ୍ଥାମାନଙ୍କର କଥାରେ ପଡ଼ିକରି ଯେଉଁ ପରିଶ୍ରମ କରି ଯେଉଁ ପଇସାପତ୍ର ରୋଜଗାର କରୁଛନ୍ତି, ଆଉ ସେଥିରେ ଛୋଟ ସଂସ୍ଥା ଯାଇକି ଗାଁ ଗହଳି ଲୋକମାନଙ୍କୁ ଠକିକରି ଆମକୁ ଅଧିକ ଉପେନ୍ଦ୍ର ହିଆଲ ଡେଭଲପମେଣ୍ଟ ଅଫିସର କମ୍ ବିଜନେସ୍ ଏକ୍ଜିକ୍ୟୁଟିଭ ରାୟଗଡ଼ା ପୋଷ୍ଟାଲ ଲିଭ। ସାର୍, ଆଜି ଯେଉଁ ଆଜି ପ୍ରୋଗ୍ରାମ ଯେଉଁ କରିଥିଲେ ଆୱାରନେସ୍ ପ୍ରୋଗ୍ରାମଟା, ସେ ବାବଦରେ କ'ଣ କହିବେ ସାର୍? ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଡିଷ୍ଟ୍ରିକ୍ଟ ସ୍ମଲ୍ ସେଲିଂ ଅଫିସର ଯେଉଁ ଆରେଞ୍ଜ କରିଥିଲେ, ଏଇଟା ବହୁତ ଗ୍ରେଟଫୁଲ ଥିଲା ଏବଂ ଲୋକ ଜନହିତକର ଥିଲା। କାରଣ ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ସାଧାରଣ ଲୋକ ଜାଣନ୍ତି ନାହିଁ ସେଭିଂସ କ'ଣ ଏବଂ କେଉଁଠି ନିବେଶ କରିବେ, ତା ସେ ଉପରେ ମଧ୍ୟ ସେମାନଙ୍କର ହିତାହିତ ଧାରଣା ନଥାଏ। ସେଇଥିପାଇଁ ଲୋକ ପ୍ରଲୋଭନରେ ପଡ଼ିକି ଅନେକ ବେସରକାରୀ ବା ମାଲିକାନା ସଂସ୍ଥାରେ ନିବେଶ କରନ୍ତି ଏବଂ ବହୁତ କ୍ଷତିର ଶିକାର ହୁଅନ୍ତି। ତେଣୁ ଆଜି ସାର୍ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଆୱାରନେସ୍ କ୍ୟାମ୍ପଟା କରିଥିଲେ, ଏଇଟା ଅତି ବହୁତ ଉନ୍ନତମାନର ଥିଲା ଏବଂ ଲୋକ ନିଶ୍ଚିତ ଭାବରେ କିଛି ଉପକୃତ ହୋଇଛନ୍ତି ଯେଉଁ ବିଷୟ। ମୁଁ ବିଠଲ ନରେନ୍ଦ୍ର ଷଡ଼ଙ୍ଗୀ, ମୁଁ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗରେ ଅଧିକାରୀ ଅଛି। ଆଜି ଯେଉଁ ପ୍ରୋଗ୍ରାମଟା କରିଥିଲେ ସାର୍, ସେ ବାବଦରେ ଆପଣ କ'ଣ କହିବେ ସାର୍? ଆଜି ଆମର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଠି ମୁନିଗୁଡ଼ା ବ୍ଲକ ଅଞ୍ଚଳରେ ଏକ ସ୍ୱଳ୍ପ ସଞ୍ଚୟ ସଚେତନତା ଶିବିର ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ମା ଭଉଣୀମାନେ ଏବଂ ଭଉଣୀ ଜନମାନେ ସମସ୍ତେ ଆସିକି ଉପସ୍ଥିତ ରହି ଆମ ସଚେତନତା କାର୍ଯ୍ୟକ୍ରମକୁ ଶୁଣି ଆମ ସମସ୍ତ ଜନପ୍ରତିନିଧି। ରାୟଗଡ଼ାରୁ କ୍ଷମସଗର ଦାସ ଓ ମୁନିଗୁଡ଼ାରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ, ଆଉ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।